ଏବେ ଯୋଉ ଅଣ୍ଡା ଆସୁଛି, ଯେତେବେଳେ ସେ ଯୋଉ ସୋୟାବିନ୍ ବଡି ଆସୁଛି ଆଉ ସେମାନଙ୍କୁ ଛତୁଆ ଦିଆହବ ଆସୁଛି, କେମିତି ଆସେ? ଗୋଟେ ପିଲା ପିଛା ତାର ସପ୍ତାହକର ଖାଦ୍ୟ କ'ଣ ଥାଏ, କେମିତି ଦିଅନ୍ତି ସେମାନଙ୍କୁ ଆପଣ? ନାଇଁ, ସୋୟାବିନ୍ ତ ଆଉ ଦିଆଯାଉ ନାହିଁ। ଏବେ ସୋମବାର ଭାତ ଡାଲମା ଆଉ 5 ଦିନ ଅଣ୍ଡା। ଆମକୁ ସରକାର ଫଣ୍ଡ ଦେଇ ଦେଉଛନ୍ତି, କିନ୍ତୁ ଯେଉଁ ଫଣ୍ଡ ଦେଖନ୍ତୁ, ରୋଷେଇ ପାଇଁ ବି ଆମକୁ ଗ୍ୟାସ୍ ଦେଇଦେଲେ। 850 ଟଙ୍କା ସରକାର ଦେବେ ଗ୍ୟାସ୍ ପାଇଁ, ଯେତେବେଳେ 1100 ଟଙ୍କା ହେଉଛି, ଆମେ କେଉଁଠୁ ଆଣିବୁ? ପିଲାଙ୍କ ପିଛା ଯେତିକି ମିଳୁଛି ତାଠୁ ଅଧିକ ଖର୍ଚ୍ଚ ହେଉଛି, ତାକୁ କେମିତି ଭରଣା କରନ୍ତି ଆପଣମାନେ? ସରକାରଙ୍କୁ ନିବେଦନ କରିଛୁ। ସରକାରଙ୍କ ସାଙ୍ଗରେ ଆଲୋଚନା କଲାବେଳେ ଯେ ଆପଣଙ୍କୁ ବି ଯଦି ହୃଦବୋଧ ହେଉଛି ଅଙ୍ଗନବାଡ଼ି ୱାର୍କରଟା ଠିକ୍ ସେବା ଦେଉନି, ଖାଇଯାଉଛି, ତ ଆପଣ ବି ସରକାର ଏ ବ୍ୟବସ୍ଥା ହାତକୁ ନିଅନ୍ତୁ। ଆଉ ଆମେ ସେଠି ସେବା ଦେବା ପାଇଁ ଅଛୁ, ତେଣୁ ଆମ ଲେବୁଲରେ ଆମେ ଯେମିତି ସେବା ଦେବା କଥା ଦେବୁ। କାରଣ ଅର୍ଥଟା ଆମ ପାଖକୁ ଆସୁଛି ବୋଲି ସିନା ଏତେ ସମସ୍ତଙ୍କ ନଜର ରହୁଛି। ସମସ୍ତଙ୍କ ନଜର ରହୁଛି। ତେଣୁ ଯଦି ସେଇଟା ଆସିବ ନାହିଁ, ଆଉ ଅଙ୍ଗନବାଡ଼ି ୱାର୍କରଙ୍କ ଉପରେ ଏତେ ଆଲିଗେସନ। କିନ୍ତୁ ଅଙ୍ଗନବାଡି ୱାର୍କର ଖାଇଯାଆନ୍ତି, ନେଇଯାଆନ୍ତି, ଏ ଧାରଣାଟିଏ ସମାଜରେ ରହିଛି। ନିଶ୍ଚିନ୍ତ ଏଇଟା ଯେତେବେଳେ ରହିବ, ଫଣ୍ଡଟା ତ ଆସୁଛି, କମ୍ ଆସୁଛି କି ବେଶୀ ଆସୁଛି କେହି ଜାଣୁନି ନା। କେତେ ଆସେ? ପର ପିଲା 8 ଟଙ୍କା ଆସୁଛି। ପ୍ରତିଦିନ ଗୋଟେ ପିଲା ପାଇଁ 8 ଟଙ୍କା?